ରୁ 5-6 ବର୍ଷ ମଧ୍ୟରେ ଯେଉଁ ପିଲାମାନେ ଠିକ୍ ସେ ଖାଇବା ଖାଆନ୍ତି ନାହିଁ, ତାଙ୍କର ଫିଜିକାଲ ଏବଂ ମେଣ୍ଟାଲ ଗ୍ରୋଥ ହୁଏ ନାହିଁ, ଏଇଭଳି କଣ୍ଡିସନରେ ଗୋଟିଏ ପାଉଡର ଯେଉଁଟା ଖାଇବା ଦ୍ୱାରା ନିଶ୍ଚିତ ଭାବେ ଆପଣଙ୍କ ପିଲାର ଫିଜିକାଲ ଡେଭଲପମେଣ୍ଟ ହେବା ସହିତ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ହେବା ସହିତ ତାର କିଛି ଆକ୍ଟିଭିଟିରେ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ସେ ପାଉଡର ଆପଣଙ୍କର ମ୍ୟାକ୍ପ୍ରୋକ୍ଟ ଜୁନିୟର ପାଉଡର। ଦେଖନ୍ତୁ ଏ ମ୍ୟାକ୍ପ୍ରୋକ୍ଟ ଜୁନିୟର ପାଉଡରରେ କ'ଣ ରହୁଛି? ଏଥିରେ ଭାଇଟାମିନ୍ସ, ମଲ୍ଟି ମିନେରାଲ୍ସ, ଆମିନୋ ଏସିଡ୍, ପ୍ରି ଆଣ୍ଡ ପ୍ରୋବାୟୋଟିକ ସହିତ ଅନେକ କିଛି ସପ୍ଲିମେଣ୍ଟ ରହୁଛି ଯେଉଁଟା ଆପଣଙ୍କ ପିଲାର ଡେଭଲପମେଣ୍ଟ ପାଇଁ ବହୁତ ଆବଶ୍ୟକ। ଆପଣଙ୍କର ପିଲା ଯଦି ଠିକ୍ ସେ ଖାଉନଥିବ, ଓଜନ କମି ଯାଉଥିବ, ମେଣ୍ଟାଲି ଷ୍ଟ୍ରଙ୍ଗ ନଥିବ ବା ପାଠ ମନେ ରଖୁନଥିବ, ଆପଣଙ୍କର ପିଲାର ଗ୍ରୋଥ କମ୍ ଥିବ, ଏଇଭଳି କଣ୍ଡିସନରେ ଏ ମ୍ୟାକ୍ପ୍ରୋକ୍ଟ ଜୁନିୟର ପାଉଡର ସନ୍ଧ୍ୟାରେ 1 ଚାମଚ ଆପଣ ଉଷମ କ୍ଷୀର ବା ଉଷମ ପାଣିରେ ଦେଇପାରିବେ। ଦେବା ଦ୍ୱାରା ଦେଖନ୍ତୁ ଏ ମ୍ୟାକ୍ପ୍ରୋକ୍ଟ ପାଉଡରରେ ମୁଖ୍ୟତଃ କ'ଣ ହେଉଛି, ଆପଣଙ୍କର ଆମିନୋ ଏସିଡ୍, ପ୍ରି ପ୍ରୋବାୟୋଟିକ ଭାଇଟାମିନ୍ସରେ ଭାଇଟାମିନ୍ ସି, ଭାଇଟାମିନ୍ ଇ, B3, B6 ଭଳି କିଛି ଜିନିଷ ଏବଂ ଭିଟାମିନ୍ ଡି, B12 ଏହା ସହିତ ମିନେରାଲ୍ସ, ପଟାସିୟମ କ୍ଲୋରାଇଡ୍, ସୋଡିୟମ, ଜିଙ୍କ, ସେଲେନିୟମ ସମସ୍ତ କିଛି ରହୁଛି ଯେଉଁଟା ଏସେନ୍ସିଆଲ ଆମ ଦେହ ପାଇଁ ଏ ସଫିସିଏଣ୍ଟ ମାତ୍ରାରେ ରହୁଛି। ଖାଇବା ଦ୍ୱାରା ନିଶ୍ଚିତ ଭାବେ 2 ରୁ 3 ମାସ ମଧ୍ୟରେ ଆପଣ ଫରକ ଜାଣିପାରିବେ। ଏହିଭଳି ଇନଫର୍ମେଟିଭ ଭିଡ଼ିଓ ପାଇଁ ରାକେଶ ହେଲ୍ଥ ଟିପ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ଫେସବୁକରେ ଦେଖୁଥିଲେ ରାକେଶ ହେଲ୍ଥ ଟିପ୍ ଓଡ଼ିଆ ପେଜକୁ ଫଲୋ କରନ୍ତୁ ଏବଂ ଏ ଭିଡ଼ିଓକୁ ସେୟାର କରନ୍ତୁ।